ପୁଣାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଦିବସ ସେହିଦିନଠାରୁ ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବ ପ୍ରଥମ ଇଏରେ ଆମେ ଏଠି ଶଙ୍ଖଭବନ ଠାରେ କେନ୍ଦ୍ରୀୟ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନକୁ ଆମ ଦଳର ସୁପ୍ରିମୋ ଦଳ ସଭାପତି ନବୀନ ବାବୁ ଆରମ୍ଭ କରିବେ ଏବଂ ଆମର ପୂର୍ବରୁ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା ବିଗତ ଦିନରେ ଯେଉଁମାନେ ସଭ୍ୟ ହୋଇଛନ୍ତି ତାର ରିନିଆଲ ମଧ୍ୟ କରାଯିବ ଏବଂ ଦଳ ସଭାପତି ନବୀନ ବାବୁ ସେଦିନ ଉପସ୍ଥିତ ରହିବେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ଏବଂ ତା ସହିତ ମଧ୍ୟ ସମସ୍ତ ଜିଲ୍ଲା ମହକୁମାରେ ଯେଉଁ ସାଙ୍ଗଠନିକ ଜିଲ୍ଲା ଗୁଡ଼ିକ ରହିଛି ସେ ଜିଲ୍ଲା ମହକୁମାରେ ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ এ সভ্য সংগ্রহ অভিযান কার্যক্রম আরম্ভ হব যে প্রত্যেক জেলার আম জেলার নেতৃবৃন্দ পদাধিকারী বিধায়ক মানে প্রার্থী মানে ছাত্র যুব মহিলা সমস্ত সেটি জেলা স্তরের উপস্থিত এবং রন্দীয় স্তরের যে কার্যক্রম হব তা অনলাইন রে যোগাযোগ রহবে এবং দেখবে এবং সে কার্যক্রম আগে নেবে পরবর্তী এই কার্যক্রম। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନେତୃବୃନ୍ଦ ସେମାନେ ଏହାକୁ ଆଗେଇ ନେବେ ଏବଂ ଆମର ଯେଉଁ ନବୀନ ବାବୁ ସଭ୍ୟ ସଂଗ୍ରହ ଅଭିଯାନକୁ ପାଇଁ ଯେଉଁ କମିଟି କରିଛନ୍ତି ଆମେ ବାଇଶ ଜଣ ସଦସ୍ୟ ଅଛୁ ଆମ୍ଭେ ମଧ୍ୟ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ଚାଲିଛି ନିର୍ବାଚନରେ ଚାଲିଛି ସଂସଦୀୟ କ୍ଷେତ୍ରରେ ଚାଲିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପଦକ୍ଷେପ ନେବୁ নাই ফার্স তো আমার শুভারম্ভ হব আমার দল সভাপতি ঠার এবং সে তো মুসি গোটে হচ্ছে আমার রিনুয়াল হব মধ্যে হবে তেমন এই দুইটা কার্যক্রম চাল এবং দুইটা বাটে হব গোটে হচ্ছে আমার ফিজিকা যে মেম্বরশিপ ফর্ম বাটরে হব এবং ডিজিটালি মধ্যে আমি কিছু করব এবং যুব ছাত্র মানুষ নিশ্চিত ভাবে এই কার্যক্রমের অগ্রাধিকার দিয়া যাব ସେ ବାବଦରେ ଆମେ ନଅ ତାରିଖ ଦିନ ସମସ୍ତଙ୍କୁ ଜଣେଇବୁ କେଉଁଭଳି ଢଙ୍ଗରେ ଡିଜିଟାଲି ଆମର ହେବ କିନ୍ତୁ ସମସ୍ତେ ଠିକଣା ଭାବରେ କନେକ୍ଟେଡ଼ ହେବେ ଆମର ଦଳକୁ ସୁଦୃଢ଼ କରିବା ପାଇଁ ତାର ବ୍ୟବସ୍ଥା କରାଯିବ ହଁ